ସୋନର କସ୍ତୁରୀ ଭାଇ କସ୍ତୁରୀ ଆରେ ପ୍ରେମିକ ଛାଟିକି କାଠ ମାରିକି ଆଉଜି ପଡୁଛୁ ଭାଇ এই তোমরা যদি এসে তো সাহস কেমন দেবে বে সাহস কেমন ଶୁଣନ୍ତୁ କଥା କିଛି ଅସ୍ଥାୟୀ ଲୋକ ଅଜୟ ଲୋକ ଆଉ ହ୍ୱାଟ୍ସଆପରେ ଗଣ୍ଡଗୋଳ କଲେ ଆଉ ସେମାନଙ୍କୁ ମୁଁ ବିରୋଧ କରିବାରୁ ସେମାନେ ମୋତେ ମାରିବାକୁ ଧମକ ଦେଲେ ସେ କହିଲେ ଆପଣଙ୍କୁ ଚାଲି ଆସିଲି ହଁ ବଞ୍ଚେ କହିଥିଲ ମୋ ଭାଇ ତାକୁ କୁଣ୍ଡେଇଲେ କହିଥିଲ ତମେ ସେମିତି କରିଦେଲେ ଆକାଶଟା ଛିଡ଼ି ପଡ଼ିବ କହିଲେ ଆକାଶଟା ଛିଡ଼ି ପଡିବ ଭୁଲ କାମ করে ସଫେଇ ଦଉଛୁ ଚିହ୍ନୁଛୁ ମୁଁ କିଏ ତ ମୁଁ ରୋମିଓ ରେଡ୍ଡି ଜାତିର ତେଲ ଏକଦମ ରଖ ଆଉ ରଖି ଗଲେ